ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ସ୍ପେଶିଆଲି ଆମେ କପ୍ କେକ୍ ଘରେ କେମିତି ତିଆରି କରିବା ଇଜି ପ୍ରୋସେସ୍ରେ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଆମେ ଜାଣିନେବା। ଆପଣମାନେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ନିଅନ୍ତୁ, ତାହେଲେ ପୁରା ଏହା ଡିଟେଲ୍ ଜାଣିପାରିବେ। ଆମେ ପ୍ରଥମେ କ'ଣ କରିଦେଲା? ଆମେ ଚକୋଲେଟି ପାଉଡ଼ର ନେଇଗଲା, ତାପରେ ଭନିଲା ଏସେନ୍ସ ଆମେ ଦେଇଦେଲା, 2-3 ଡ୍ରପ୍ ଆପଣ ଦେଇଦେବେ। ଏହା ମାର୍କେଟରେ ସହଜ ଭାବରେ ଉପଲବ୍ଧ ହୋଇଥାଏ, ଆପଣମାନେ ନେଇପାରିବେ। ତାପରେ ଆପଣମାନେ ରିଫାଇନ୍ ତେଲ ଦେଇଦେବେ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ଆମେ ଯେମିତି ଘରେ ପକୋଡ଼ି ତିଆରି କରୁ, ତାର ବ୍ୟାଟରଟା ଯେମିତି ତିଆରି କରାଯାଏ, ସେହିଭଳି ଆପଣମାନେ ଚକୋଲେଟି ପାଉଡ଼ରକୁ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ। ଟିକେ ପାଣି ମଧ୍ୟ ଦେଇଦେବେ। ଆପଣ ଦେଖିପାରୁଛନ୍ତି, ଆମେ ପାଣି ଟିକେ ଦେଇଦେଇଛୁ। ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହାକୁ ଆପଣମାନେ ଭଲ ଭାବରେ ପୁରା ମିକ୍ସ କରିଦେବେ ଆଉ ମଝିରେ ମଝିରେ ଦରକାର ପଡ଼ିଲେ ଆପଣମାନେ ପାଣି ଟିକେ ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିକି ପକୁଡ଼ି ପରି ଆମେ ବ୍ୟାଟରଟା ତିଆରି କରିଦେବା, ଯାହାଫଳରେ ଆମର କପ୍ କେକ୍ଟି ବହୁତ ସୁନ୍ଦର ଆଉ ଟେଷ୍ଟି ବାଲା ଆମର ତିଆରି ହେବ। ଏବେ ଆମେ କ'ଣ କଲା? ଆମେ କପ୍ ନେଇଯିବା। ଆପଣମାନେ ଛୋଟ ଛୋଟ କପ୍ ନେଇଯିବେ। କପ୍ ଭିତରେ ଆପଣମାନେ କ'ଣ କରିବେ? ଅଧ ଅଧ ଆପଣମାନେ ବ୍ୟାଟରଟି ଦେବେ। ପୁରା ଭର୍ତ୍ତିକି ଦେବେନି। ଭର୍ତ୍ତିକି ଦେଲେ ଏହା ଉପରେ ଆସିଯିବ। ସେଥିପାଇଁ ଅଧ ଆପଣମାନେ କପ୍ରେ ଅଧ ଅଧ ଦେଇଦେବେ ଆଉ ତାପରେ ଟୁଟି ଫୁଟି ଆପଣମାନେ ଦେଇପାରିବେ ଆପଣଙ୍କର ଇଚ୍ଛା ଅନୁସାରେ। ଦେଖିପାରୁଛନ୍ତି, ଆମେ ଟୁଟି ଫୁଟି ଦେଇଦେଉଛୁ। ଏହିପରି ଭାବରେ ଆପଣମାନେ କ'ଣ କରିବେ? ଆଗରୁ ଆମେ ଗୋଟିଏ ବର୍ତ୍ତନ, ବଡ଼ ବର୍ତ୍ତନ ରଖିଦେଇଥିଲା ବା ବଡ଼ ଆପଣ କଢ଼େଇ ହେଉ କି ବଡ଼ ବର୍ତ୍ତନ ଆପଣ ନେଇକି ଆପଣ ଷ୍ଟାଣ୍ଡ ଉପରେ ଏହା ରଖିଦେବେ ଆଉ ପ୍ଲେଟ୍ଟି କଭର୍ କରିଦେବେ। ମିନିମମ୍ ଅଧ ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଏହାକୁ ରଖିଦେବେ ଆଉ ଲୋ ଫ୍ଲେମ୍ରେ ଆପଣମାନେ ଷ୍ଟୋଭଟିକୁ ଚାଲିଦେବେ। କଭରଟିକୁ ଆମେ କାଢ଼ିଦେଲା। ଏବେ ଆମେ ଚେକ୍ କରିଦେବା। ଚାଲନ୍ତୁ, ଆମେ ଟୁଥପିକ୍ର ସାହାଯ୍ୟ ନେଇକି ଆମେ ଚେକ୍ କରିଦେବା। ଆମେ ଚେକ୍ କଲା ପରେ ଦେଖିଲା, ଏହା ଏପର୍ଯ୍ୟନ୍ତ ହୋଇନି। ପୁଣି ଆମେ 5 ମିନିଟ୍ ବସାଇ ଦେଇଛୁ। ପୁଣି ଥରେ ଆମେ ଟୁଥପିକ୍ ସାହାଯ୍ୟରେ ଏହାକୁ ଚେକ୍ କରିବା। ଆପଣମାନେ ଦେଖିପାରୁଛନ୍ତି, ଏବେ ଟୁଥପିକ୍ରେ କେକ୍ ଲାଗିନି, ମାନେ ଏହା ଭଲ ଭାବରେ ତିଆରି ହୋଇଯାଇଛି। ଏହିପରି ଭାବରେ ଆପଣମାନେ ଘରେ ଆପଣମାନେ କପ୍ କେକ୍ ତିଆରି କରିପାରିବେ।